ବିଲେଇ ସେ ଯାଉଛି ପିଠା ଖାଉଛନ୍ତି ଯୋଷା ଦେଶୀ ତାକୁ କହୁଛି ପାଗଳ, ସେ ତାକୁ ଟିକେ ଗେଲ କରିଦେଉଛି, ମାନେ ତାଙ୍କୁ ଆଉ ଖୁଆଇବାକୁ ପଡ଼ୁନି, ଯୋଷା ବୋଲେ ନିଜେ ନିଜ ଖାଇବ କି ଗେଲ ଶୁଖିଲା ଗେଲ ପଛରେ ଦୁଲଦୁଲ କରିକି ମାରିବୁ କ'ଣ ଖାଉଛ? ଏ ପଥା ପଥା ଖାଉଛ? ପଥା ଖାଉଛ ହଁ, ମୁହଁରେ ଆକେରେ ସବୁଠେ ବୋଳିକି ଖା, ମମି ଚାଟି ଦେଉଛି, ତେଲ ଫେଲ ଟିକେ ଲଗେଇଲେ ଭଲ ଦେଖାଯିବ ନା? ବିରିୟାନୀ ଗରମ କରୁଛି ସ୍ୱାଗତ। ତ ଭଲରେ ଅଛି ଭଲରେ ନାହିଁ ଏ ନେଇ ଭିଡ଼ିଓ ନର୍ମାଲ ତ ଚାଲ, ମୋର କିଛି ଇଏ ନାହିଁ, ଆପଣମାନେ ତ ନିଶ୍ଚିତ ଭାବରେ ଭଲରେ ଥିବେ। ଚାଲ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି। ତ ପିଲାମାନେ ଆଜି ସ୍କୁଲ ଯାଇନାହାନ୍ତି କାହିଁକି ନା ଆଜି ସବୁ ଲେଟ୍ରେ ଉଠିଲେ, ତାପରେ ବର୍ଷା ବି ଟିକେ ଟିକେ ହେଉଛି, ଅଳ୍ପ ଲାଇଟ୍ ବେଶୀ ହେଉନି, ଆଗକୁ ଭଲ ଲାଗୁଛି, ପୁରୁପୁରା ବର୍ଷା ହେଉଛି। ଆଉ ସାର୍ ତ ଅଛନ୍ତି, ସାନ ସାର୍ ଅଫିସ୍ ଯାଇଛନ୍ତି, ତଳେ ପୂଜା ସରିଲାଣି, ଉପର ପୂଜା ସାରି ଭୋଗ ଲଗେଇଛି, ଦେଖିବା ଦିନ ଆମର ଅପଡ଼େଟ୍ କ'ଣ ହେଉଛି ମୁଁ କ'ଣ ବତେଇବି। ପୂଜା ତ ସରିଗଲା, ଜଗତର କଲ୍ୟାଣ କର, ସମସ୍ତଙ୍କ ମନ ପୂରଣ କର, ଏତିକି ଭୁଆରୀ ତମ ପାଖରେ ପ୍ରଭୁ, କେମିତି ବିପଦରୁ ଉଦ୍ଧାର କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲ ପୂଜା ତ ସରିଯାଇଛି, ଜୟ ଜଗନ୍ନାଥ। ଭୋଗ ଭାତ ଆଉ କଲରା ଭୋଜନ ଭାତ ପୋଟଳ ଅଛି, ସବୁ ଅଛି। ମୋର ଏଠି ଭାତ ଥିଲା, ବିରିୟାନି ଭାତ ମୋତେ ସମସ୍ତେ ନମସ୍କାର, ଆପଣଙ୍କୁ ସୁନ୍ଦର ସ୍ୱାଗତ। ମୁଁ ତ ଭିଡ଼ିଓ ମାନେ ଭଲରେ ନାହିଁ, ଖରାପରେ ନାହିଁ, ଏମିତି ଅଛି। ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଯାହାକି ନର୍ମାଲ ତ କିଛି ମାନେ ଇଏ ଏତେ ସ୍ପେଶିଆଲ ନାହିଁ। ଆଉ ଦେହ ମୁଣ୍ଡ ତ ଭଲ ରହୁନି, ଆଉ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ଦଳ ପୂଜା ସରିଗଲାଣି, ଉପର ପୂଜା ସାରିକି ଭୋଗ ଲଗେଇଛି, ଦେଖିବା କ'ଣ ହେଉଛି କ'ଣ। ସେଇ ଖାଇବା ପିଇବା ରେଷ୍ଟ କରିବା ହେଲା ସେତିକି, ଯିବାନି ଦେହ ତ ଭଲ ନାହିଁ। ଭଗବାନଙ୍କର କେଉଁଦିନ ଇଚ୍ଛା, କେଉଁଦିନ ଏଇ କଷ୍ଟ ଆଉ ଯନ୍ତ୍ରଣାରୁ ମୁକ୍ତି ଦେବେ, ତାଙ୍କ ଇଚ୍ଛା ତାଙ୍କ ଜଗନ୍ନାଥଙ୍କ ଉପରେ ସବୁ ନିର୍ଭର କରେ, ଦେଖିବା କ'ଣ ହେଉଛି କେଉଁଦିନ। କିନ୍ତୁ ଆଶା କରିଛି କିନ୍ତୁ ଗଣେଶ ପୂଜାଟା ଭଲରେ ହେଇଯାଉ ବୋଲି, ଆଉ ତିନି ଦିନ ରହିଲା, ଦେଖାଯାଉ ଭଗବାନଙ୍କ ଇଚ୍ଛା। ଯା ଯାଇକି ଆସ, ନାଇଁ ନାଇଁ ମା ନାଇଁ, ବ୍ୟାଗ୍ ଧ, ଖସି ପଡ଼ିବ, କାଦୁଅ ହେଇଯିବ, ପାଣି ଅଛି, ବର୍ଷା ହେଇଛି। ବିଲେଇ ଯାଉଛି ପିଠା ଖାଉଛନ୍ତି ଯୋଷା ଦେଶୀ, ତାକୁ କହୁଛି ପାଗଳ, ସେ ତାକୁ ଟିକେ ଗେଲ କରିଦେଉଛି, ମାନେ ତାଙ୍କୁ ଆଉ ଖୁଆଇବାକୁ ପଡ଼ୁନି, ଯୋଷା ବୋଲେ ନିଜେ ନିଜ ଖାଇବ କି ଗେଲ ଶୁଖିଲା ଗେଲ ପଛରେ ଦୁଲଦୁଲ କରିକି ମାରିବୁ କ'ଣ ଖାଉଛ? ଏ ପଥା ପଥା ଖାଉଛ? ପଥା ଖାଉଛ ହଁ, ମୁହଁରେ ଆକେରେ ସବୁଠେ ବୋଳିକି ଖା, ମମି ଚାଟି ଦେଉଛି, ତେଲ ଫେଲ ଟିକେ ଲଗେଇଲେ ଭଲ ଦେଖାଯିବ ନା? ବିରିୟାନି ଗରମ କରୁଛି। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ। ଜଗତର କଲ୍ୟାଣ କର, ସମସ୍ତ ମନସ୍କାମନା ପୂରଣ କର, ଯେତେ ଦୁଃଖ କଷ୍ଟ ଆସିଲେ ସବୁ ଟାଳି ଦିଅ ପ୍ରଭୁ, ଏତିକି ମୋର ଗୁହାରି, ମୋତେ ଏଇ ବଦଳୁ କେମିତି ଉଦ୍ଧାର କର।
ଚଲ ପୂଜା ତ ସରିଗଲା, ଏପରି ଭୋଗ ତ ଭାତ ଆଉ ଛୁଇଁ ଭଜା ଲାଗିଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଲେ ଭାତ ଖାଇଲେ ମୋର ତ ଠିକ, ପିଠା ଆଉ ଚଟଣୀ। ନମସ୍କାର, ଦେଖିବେ ଦିନିଆ ପୁରା ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଦେହ ତ ସହଜରେ ଠିକ୍ ରହୁନି। ତ ଗଣେଶ ପୂଜା ଆମର କେମିତି ହବ କ'ଣ ହବ ତାର ଠିକ୍ ଠିକଣା ନାହିଁ। ସାର୍ ମୋତେ କୋଶ୍ଚିନ୍ କରୁଛନ୍ତି କେଉଁଦିନ ତୋର ଡେଲିଭରି ହେବ, କହ କେମିତି ଗଣେଶ ପୂଜାଟା ଭଲରେ ହେଇଯାଉ। ମୁଁ ତ ଏତିକି ପ୍ରାର୍ଥନା କରୁଛି ଗଣେଶଙ୍କ ପାଖରେ କି ଗଣେଶ ପୂଜାଟା ହିଁ ଭଲରେ ହେଇଯାଉ। ଆମ ହାତରେ କିଛି ନାହିଁ, ଏଇନା ଚାହିଁଲେ ମାନେ ଏଇନା ଦେହ ଖରାପ ହେଇପାରେ କହିପାରିବାନି, ଯାହାକି ଆହୁରି ତିନି ଦିନ ଅଛି ହାତରେ। ଆଜି ତ ହେଇଗଲା ବୁଧବାର, ଗୁରୁ ଶୁକ୍ର ଦୁଇ ଦିନ, ଶନିବାର ଦିନ କେମିତି ପୂଜାଟା ସରିଗଲା କ'ଣ ଗଲା ଆମର ବି ଏ ବର୍ଷ। ଆପଣ ତ ଦେଖିଲେ ଦିନକର ଅପଡ଼େଟ୍, ଆଉ ଅପଡ଼େଟ୍ ବୋଲି କିଛି ନାହିଁ, ଆଜ୍ଞା ମୋର ତ ଦେହ ଭଲ ଲାଗୁନି, ତ ଭିଡ଼ିଓ କରିପାରୁନି। ଆଉ ମେନ୍ କଥା ହେଲା ଗଣେଶ ପୂଜାକୁ ନେଇକି ସାର୍ କହିଲେ, କିନ୍ତୁ ସାର୍ ମାନେ କହୁଥିଲେ ମୋତେ କଥା ହେଉଥିଲେ, କିନ୍ତୁ ମୁଁ ସେତେବେଳେ ଦେହ ଭଲ ନଥିଲା ଶୁଣୁଥିଲି, କିନ୍ତୁ ଭିଡ଼ିଓ କରିନି। ଯେ କେମିତି ହେବ କ'ଣ ହେବ ଗଣେଶ ପୂଜା ତ କହି ହେବନି, ଯାହାକି ସବୁ ଗଣେଶଙ୍କ ହାତରେ ଅଛି, ଆଉ ତାଙ୍କର ଯଦି କୃପା ଥିବ ତାହେଲେ ଗଣେଶ ପୂଜା ଭଲରେ ଭଲ ହେଇଯିବ, ଯଦି କୃପା ନଥିବ ନାହିଁ ତ କହିପାରିବାନି। ମୁଁ ତ ଇଣ୍ଡିଆ ମୋର ଯେତିକି ତାଙ୍କ ପାଖରେ ପ୍ରାର୍ଥନା କରୁଛି, କିନ୍ତୁ ଗଣେଶ ପୂଜାଟା ଭଲରେ ହେଇଯାଉ, ତାପରେ ଦେଖିବା ଯାହା ହେବ। ତ ଏଇଆ ଏତିକି ହେଇକି ଅଛି କଥା, ଆଉ ଘରେ ବି ସମସ୍ତେ ଏମିତି ପୁରା କନଫ୍ୟୁଜ୍ରେ ଅଛନ୍ତି। ମମି ବି କହିଲେ କହିଲେ ଯାହା ହେବ ହେବ କ'ଣ କରିବା, ଗଣେଶ ପୂଜା ହେଇଗଲା ତ ଭଲ କଥା, କିନ୍ତୁ ଏ ବର୍ଷ ଆମର ବଡ଼ ଗଣେଶ ବସିବନି ନା, ଆମର ମାଲାପୁରରେ ବସିବ, କିନ୍ତୁ ଏଇଠି ଆମ ଘରେ ଯେଉଁ ଗଣେଶ ବସନ୍ତି ଆଉ ସେ ଗଣେଶ ବସିବେନି, ମାନେ ଛୋଟ ଗଣେଶ ବସିବେ, ଛୋଟ ଗଣେଶ ବସିକି ପୂଜା ପୂଜା ହେଇଯିବ। ଶନିବାର ଦିନ ପୂଜା ସରିଗଲା କ'ଣ, ସନ୍ଡେ ଦିନ ସକାଳୁ ସକାଳୁ ନେଇକି ଆମର ସେଠି ମାଲାପୁରରେ ଦେଇକି ଭୋଗ ଦେଇଦେବୁ, ଆଉ କାମ ଖତମ ହେଇଯିବ। ତ ସେଇଠି ପ୍ଲାନିଂରେ ଅଛି, ଦେଖିବା କ'ଣ ହେଉଛି। ତ ଚାଲ ଆଉ କ'ଣ କହିବି, ଆଉ ଯାହାକି ଏ ତ ଭଗବାନଙ୍କ ଉପରେ ସବୁ ନିର୍ଭର। ଯାହାକି ଗୁଞ୍ଜି ମା ଦୁଇ ଜଣ ଯାକ ଆମର ବହୁତ ରେଣ୍ଟି କରୁଛନ୍ତି, ବଡ଼ ତ ରେଣ୍ଟି ନକଲେ ନାହିଁ, ରେଣ୍ଟି କରିବ ତ ମୁଣ୍ଡ ଖରାପ କରିଦେବ, ଆଉ ସାନ ତ କହନି ତା କଥା କାଣ୍ଡେଇଛି। ଚାଲ ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ, ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କମେଣ୍ଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାର ବି, ଯଦି କିଛି ଭୁଲିଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି। ଜୟ ଜଗନ୍ନାଥ, ଆପଣଙ୍କୁ ଭଲ ପାଏ, ଆଉ ଆଶୀର୍ବାଦ ଆମ ଉପରେ ଏମିତି ସବୁ ରଖିଥାନ୍ତୁ। କ'ଣ କହିବି, ଏତିକି ରହୁଛି, ଜୟ ଜଗନ୍ନାଥ।